ଆପଣଙ୍କ ପ୍ରିୟ ଚ୍ୟାନେଲ କୋରାପୁଟ ଲାଇଭ ଏବେ ୱେବ 24 ଓଡ଼ିଆ ଆମ ଚ୍ୟାନେଲକୁ ସବସ୍କ୍ରାଇବ ଲାଇକ୍ ଓ ସେୟାର କରନ୍ତୁ। ଦେଖନ୍ତୁ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଆମେ ଆଜି ଯେଉଁ ସୂଚନା ପାଇଛୁ ସେହି ସୂଚନା ହିସାବରେ ଆମର ଜିଲ୍ଲାର ଯେଉଁ କୋଭିଡ ଟେଷ୍ଟ ହୋଇଥିଲା ତାର ଆଜିର ରିପୋର୍ଟ ହସ୍ତଗତ ହୋଇଛି। ଆଉ ସେହି ପରିପ୍ରେକ୍ଷୀରେ ଆଜିକା ତାରିଖରେ ଆମର ଆହୁରି ଅଧିକା 23 ଜଣ କରୋନା ପଜିଟିଭ ହିସାବରେ ଚିହ୍ନଟ ହୋଇଛନ୍ତି। ଆଉ ସବୁଠୁ ଅଧିକା ହେଉଛନ୍ତି ଉମରକୋଟ ମ୍ୟୁନିସିପାଲିଟିର 12, ନବରଙ୍ଗପୁର ମ୍ୟୁନିସିପାଲିଟିରୁ 4, ଉମରକୋଟ ବ୍ଲକରୁ ଜଣେ ଏବଂ ତେନ୍ତୁଳିଖୁଣ୍ଟି ବ୍ଲକର 6 ଜଣ। ଏମାନଙ୍କୁ ଆମେ ଆମର ସ୍ଥାନୀୟ କୋଭିଡ ହେଲ୍ଥ ସେଣ୍ଟରକୁ ସ୍ଥାନାନ୍ତରିତ କରି ତାଙ୍କର ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା କରୁଛୁ। ଆଉ ଆଜିକା ତାରିଖରେ ଆମର ଟୋଟାଲ ପଜିଟିଭ କେସ୍ ହେଉଛି 398 ଏବଂ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇ ସେମାନେ ଡିସଚାର୍ଜ ହୋଇସାରିଛନ୍ତି 301 ଏବଂ ଆକ୍ଟିଭ କେସ୍ ହେଉଛି 95 ଆଉ ଡେଥ୍ ହେଉଛି 2। ଏହି ପରିପ୍ରେକ୍ଷୀରେ ମୁଁ ଏଠି ଆପଣଙ୍କ ମାଧ୍ୟମରେ କହି ରଖେ ଯେ ଆସନ୍ତାକାଲିଠାରୁ ଆମେ ଆମର ଟେଷ୍ଟିଂ ପ୍ରକ୍ରିୟାକୁ ଆଉ ଟିକିଏ ତ୍ୱରାନ୍ୱିତ କରୁଛୁ। ସମସ୍ତ ବ୍ଲକରେ ଆମେ CSC ଲେଭେଲରେ ଟେଷ୍ଟିଂ ହେବ ଏବଂ ସେହି ହିସାବରେ ମୁଁ ଆମର ଯେଉଁ କୋଭିଡ ୱାର୍ଡ କମିଟି ଯେଉଁ ଗଠନ କରାଯାଇଛି ସେମାନଙ୍କୁ ମୁଁ ଅନୁରୋଧ କରିବି ଯେ ସେମାନେ ସ୍ୱତଃପ୍ରବୃତ ଭାବରେ ଲୋକଙ୍କୁ ଆଣିକରି ଟେଷ୍ଟିଂ କରିବାର ବ୍ୟବସ୍ଥା କରାଇବେ। ଆଉ ଆମେ ଯେତେ ଅଧିକା ଟେଷ୍ଟିଂ କରାଇବା ଆମେ ଜାଣିପାରିବା ଏବଂ ସେହି ହିସାବରେ କେଉଁମାନେ ପଜିଟିଭ କେଉଁମାନେ ନେଗେଟିଭ ଅଛନ୍ତି ସେହି ହିସାବରେ ସେଗ୍ରିଗେଟ୍ କରିପାରିବା। ଏବଂ ଯଦି ଆମେ ଟେଷ୍ଟିଂକୁ ବଢ଼େଇବା ନାହିଁ ତାହେଲେ ନିଶ୍ଚିତ ଭାବରେ ଆମେ ପଛରେ ରହିଯିବା। ତ ସେହି ପରିପ୍ରେକ୍ଷୀରେ ମୁଁ ଏଠି କହି ରଖେ ଯେ ଯେଉଁମାନଙ୍କର ମଧ୍ୟ ଏସିମ୍ପ୍ଟୋମେଟିକ୍ କୌଣସି ସିମ୍ପଟମ୍ ନଥାଇକରି କିଛି ପଜିଟିଭ କେସ୍ ବାହାରୁଛି ସରକାରଙ୍କର ନିର୍ଦ୍ଦେଶ ମୁତାବକ ସେମାନଙ୍କୁ ମଧ୍ୟ ଆମେ ହୋମ୍ ଆଇସୋଲେସନରେ ରଖିବା ପାଇଁ ମଧ୍ୟ ନୀତିଗତ ନିଷ୍ପତ୍ତି ଗ୍ରହଣ କରାଯାଇଛି। ତ ଏଠି ଡରିବାର କିଛି ନାହିଁ। ଆଉ ଯଦି କିଛି ଏସିମ୍ପ୍ଟୋମେଟିକ୍ କେସେସ୍ ପଜିଟିଭ ବାହାରୁଛି ସେମାନେ ତାଙ୍କ ନିଜ ଘରେ ମଧ୍ୟ ରହିପାରିବେ ଏବଂ ସଂଯମ ଅବଲମ୍ବନ କଲେ ନିଶ୍ଚିତ ଭାବରେ ଆମେ ଆମ ଜିଲ୍ଲାକୁ କରୋନା ମୁକ୍ତ କରିପାରିବା।